প্রভু শ্রী নন্দি নন্দিঘোষ রথ বিষয় আসন্ত কিছু খবর জানিবা কিছি ডাটা জানিবা এবং এ প্রত্যেক পিঠি জাঁবার আবশ্যকতা এপ্রেম অহপ্রভু হচ্ছেন আম মহাপ্রভু এবং তাঁকর রথযাত্রা বাবদে যেতে অধিক জ্ঞান সমস্ত আহরণ করবে তাহা নিশ্চিত ভাবে এক খুশি কথা বলে কোহাইপরে তেমনি মুরখা চাইবি নয় টেকনোলোজি ভরচুয়াল আপনার দেখিপারে রথযাত্রার কিছু ভিজুয়াল আমি আপনার দেখেবু মু আপনার কই রাখা চাহিদি

ପ୍ରତ୍ୟେକ ରଥ ଆପଣ ନନ୍ଦିଘୋଷର କଥା କୁହନ୍ତୁ ଆପଣ ତାଳଧ୍ୱଜ କଥା କୁହନ୍ତୁ ବା ଆପଣ ଦର୍ପଦଳନର କଥା କୁହନ୍ତୁ ପ୍ରତ୍ୟେକ ରଥରେ ପାର୍ଶ୍ଵ ଦେବାଦେବୀଙ୍କର ସଂଖ୍ୟା ଗୋଟିଏ ରହିଥାଏ ମାନେ ପାର୍ଶ୍ଵ ଦେବାଦେବୀ ନ ରହିଥାନ୍ତି ସେହିଭଳି ଭାବରେ ଯଦି ଆମେ ଚକ ସଂଖ୍ୟା ଦେଖିବା ନନ୍ଦିଘୋଷ ରଥ ସବୁଠୁ ଅଧିକ ମାନେ ଷୋହଳ ଚକ ରହିଥାଏ ତା' ତଳକୁ ରହିଥାଏ ତାଳଧ୍ୱଜ ରଥ ଯାହାର ଚକ ସଂଖ୍ୟା ବାର ରହିଥାଏ ଚଉଦ ରହିଥାଏ ଏବଂ ଦର୍ପଦଳନ ରଥର

ବା ସେପଟ ଘୋଡ଼ା ଯାହା ମୁଁ ଆପଣ ଦେଖିପାରୁଛନ୍ତି ତାର ନାଁ ହେଉଛି ହରିଦାସ ଘୋଡ଼ା ଏବଂ ଚାରିଟି ଘୋଡ଼ାର ଭିନ୍ନ ଭିନ୍ନ ନାଁ ରହିଛି ତାପରେ ଘୋଡ଼ାର ନାଁ ହେଉଛି ଶଙ୍ଖ ପ୍ରଥମ ଘୋଡ଼ା ନାଁ ହେଉଛି ହରିଦାସ ତା'ପରେ ଶଙ୍ଖ ତାପରେ ବଳାହକ ତୃତୀୟ ଘୋଡ଼ା ଯାହାକୁ କୁହାଯାଉଛି ଏବଂ ଏପଟ ଘୋଡ଼ାର ନା ହେଉଛି ଶ୍ଵେତ ଏହିଭଳି ଭାବରେ ଚାରିଟି ଘୋଡ଼ା ରହିଥାଏ ଏବଂ ଏ ଘୋଡ଼ାର ରଙ୍ଗ ରହିଥାଏ ଧଳା ରଙ୍ଗ ଇଏ ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥର ବିଶେଷତ୍ୱ ଆମେ ଆପଣଙ୍କୁ ଦେଖାଉଛୁ